ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ନେଇ ଆସିଛି ଆଉ ଏକ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ତ ବିଲରେ ପ୍ରାୟତଃ ସମସ୍ତଙ୍କର କାମ ଚାଲୁଛି। ତ ବିଲକୁ ଭାତ ଯିବା ପାଇଁ ମୋତେ ଫୋନ୍ ଆସିଥିଲା। ତ ମୁଁ ଭାତ ବାଢ଼ିବା ପାଇଁ ରେଡ଼ି କରୁଛି। ଦେଖନ୍ତୁ ଏଠି ତ ଆମର ଆଜି ନିରାମିଷ ଉପରେ ହେଇଛି। ତ ଭାତ, ଭଜା ଆଉ ଡାଲମା ଏସବୁ ମୁଁ ଭଲ ଭାବରେ ପ୍ୟାକ୍ କରିଦେଲି। ଭଜା ଦେଇଦେଲି ତା ଉପରେ, ତାପରେ ପ୍ୟାକ୍ କରିଦେଲି। ପ୍ୟାକ୍ କରିସାରିଲା ପରେ ତାପରେ ଡାଲମା ଗୋଟେ ଛୋଟ କେଟିଲରେ ଦେଇଦେଲି। ତାପରେ ତା ଉପରେ ଦେଇଦେଲି କିଛି ଲେମ୍ବୁ ଆଚାର ଆଉ ପିଆଜ। ତ ରେଡ଼ି ହେଇଗଲା। ଦେଖନ୍ତୁ ଭଲ ଭାବରେ ସାଙ୍ଗମାନେ। ତ ୟାକୁ ଆମର ବିଲକୁ ଯିବ। ଛୋଟ ଦିନ ହେଇଥିବାରୁ ଦିନ ତ ବହୁତ ଶୀଘ୍ର ଚାଲିଯାଉଛି, ହେଲେ କାମ ସରୁନି। ତ ଆମର ଏଠି ପ୍ରାୟତଃ 1 ହେଇଗଲାଣି। ତ 1:30 ଭିତରେ ଖାଇବା ଆରମ୍ଭ କରିଦେବେ। ତ ମୁଁ ଚାଲିଲି। କିଏ ଭାତ ନେବା ପାଇଁ ଆସିଛନ୍ତି। ତ ମୁଁ ଗେଟ୍ ପାଖରେ ଅପେକ୍ଷା କଲି ଯାଇକି। ତ ଦେଖିଲା ବେଳକୁ ଭଣଜା ଛୁଆଟି ଗାଡ଼ିରେ ଆସିକି ପହଞ୍ଚିଗଲା ଭାତ ନେବା ପାଇଁକି। କହିଲା, ମାଇଁ ଭାତ ରେଡ଼ି ଅଛି ତ? ମୁଁ କହିଲି ହଁ, ଭାତ ରେଡ଼ି ଅଛି। ତ ବ୍ୟାଗ୍ ଆଣ, ମୁଁ ଭର୍ତ୍ତି କରିକି ଆଣେ। ତେଣୁକରି ମୁଁ ଗଲି, ସାଙ୍ଗେ ସାଙ୍ଗେ ଫଟାଫଟ 3 ବୋତଲ ପାଣି ଭରିଦେଲି। ପାଣି ଭରିକି ଦେଖନ୍ତୁ ସାଙ୍ଗମାନେ ନେଇ ଆସିଲି ସାଙ୍ଗେ ସାଙ୍ଗେ। ଏପଟେ ବ୍ୟାଗରେ ପାଣି ବୋଟଲ, ଏପଟେ ଭାତ କେଟଲି ଅଛି। ତ ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଏବେ ଗେଟ୍ ବାହାରକୁ ଯାଇକି ସେଇ ଯେଉଁ ଗାଡ଼ି ପାଖରେ ଆଗ ହ୍ୟାଣ୍ଡେଲରେ ଭାତ ଟାଙ୍ଗିଦେଲି। ତ ପାଣି ବୋଟଲ କେମିତି ଦେବି, କେଉଁଠି ରଖିବି ବୋଲି ଭାବିଲା ବେଳକୁ ପଛପଟେ ଯେଉଁ ଆମର ସ୍ପ୍ରିଙ୍ଗ ଦଉଡ଼ିଟି ଲାଗିଛି ସେଠି ମୁଁ ଟାଙ୍ଗିଦେଲି। ତ ମୁଁ କହିଲି ଜଲ୍ଦି ଜଲ୍ଦି ଯା, ନହେଲେ ବିଲରେ ଲେଟ୍ ହେଇଯିବ ଖାଇବା ପାଇଁକି। ତ ଜଲ୍ଦି ବାହାରି ଯା, ଆଉ ବାଟରେ ଦେଖିକି ଯିବୁ। ତ ସାଙ୍ଗମାନେ, ସେ ମୋ ଭଣଜା ଛୁଆକୁ ବାଟି ଦେଇକି ଆସିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ସାଙ୍ଗମାନେ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ରହିଲି, ଜୟ ଜଗନ୍ନାଥ।